ଭାଇ ନମସ୍କାର। ଆଜ୍ଞା ନମସ୍କାର। ଏଠି କ'ଣ କରୁଛନ୍ତି? ଏ ତ ଆମେ ଯେଉଁ ଇଏ ରୁମା ଲାଗିଛି ସେଥିରେ ସାର ଦେବା ପାଇଁ ଆସିଛୁ। ଏଠି ଏଠି ତାର ଆପଣଙ୍କ ଫିଲ୍ଡଟା? ହଁ ଏଇଟା ଆମର ଫିଲ୍ଡ। ଆଚ୍ଛା, ଏ ଜାଗାଟା କେତେ ହେବ? ଜାଗାଟା ଆମର 10 ଡେସିମିଲ୍ ଅଛି। ଏଇ ଯେଉଁ ଯେତିକି ଝୁଡ଼ଙ୍ଗ ଲାଗିଛି ଏଇଟା ଆମର 10 ଡେସିମିଲ୍ ଜାଗା ଅଛି। ଭାଇ ଟିକେ ଆପଣଙ୍କ ପରିଚୟ ଟିକେ ଦେବେ? ହଁ, ମୋ ପରିଚୟ ହେଉଛି କମଲ୍ୟ କୁମାର ସିଂଙ୍କୁ, ଘର 41। ଆଚ୍ଛା, ଘରେ କିଏ କିଏ ରୁହନ୍ତି? ଘରେ ମୋ ମିସେସ୍ ରୁହେ ଏବଂ 2ଟା ଛୁଆ ଅଛନ୍ତି, ଯେଉଁଟାକି ଗୋଟେ ପୁଅ ଛୁଆ ଗୋଟେ ଝିଅ ଛୁଆ। ଆଚ୍ଛା, ତାପରେ ଗାଈ ବଳଦ କେମିତି ଅଛନ୍ତି? ଗାଈ ବଳଦ ଆମର 2ଟା ଅଛନ୍ତି। ଆଚ୍ଛା, ତାହେଲେ ଏଠି କ'ଣ କ'ଣ ପାଇଁ ଆସିଛନ୍ତି? ଏଇଠି ଆମେ ଏଇ ଯେଉଁ ଝଡ଼ଙ୍ଗା ଚାଷ କରାହେଇଛି ଏଥିରେ ସାର ଶେଷ ଥରଟା ଦେବା ପାଇଁ ଆସିଛୁ ଆଉ। ଚାଲନ୍ତୁ। ଆଚ୍ଛା, କେଉଁଠି ତାହେଲେ ଲଗେଇଛନ୍ତି? ଏଇଠି ତ ଲଗଉଛି, ଏଇଠି ଆପଣଙ୍କ ଫିଲ୍ଡ ତ? ହଁ ହଁ। ଆଚ୍ଛା, ଚାଲନ୍ତୁ ଏଇଠି ଦେଖିବା। ଆଚ୍ଛା, ବ୍ୟାଗ୍ରେ କ'ଣ କ'ଣ ଆଣିଛନ୍ତି ଟିକେ ଦେଖେଇବେ? ଓ, ଏଇଥିରେ ଆମେ ୟୁରିଆ ସାର ଆଣିଛୁ ଆଜ୍ଞା, ଟିକେ ଦେଖେଇବେ। ଆଚ୍ଛା, ବ୍ୟାଗ୍ରେ କ'ଣ କ'ଣ ଆଣିଛନ୍ତି ତାହେଲେ? ବ୍ୟାଗ୍ରେ ଆଜ୍ଞା ସେଇଟା ୟୁରିଆ ସାର ଆଣି ଆସିଛି। ଆଚ୍ଛା, ଏଇ ଯେଉଁ ଲୁହା ଜିନିଷ ଦେଖା, ଏଥିରେ ଆମେ ଜାଣିପାରିବା ନାହିଁ, ଏମିତି ଯଦି ଖାଲି ବ୍ୟାଗ୍ରେ ଦେବା ତାହେଲେ ଅଧିକା ବି ପଡ଼ିପାରେ, କମ୍ ବି ପଡ଼ିପାରେ, ତେଣୁ ଆମେ ଏଗୁଡ଼ାକ ଓଜନ କରିକି ଦେବା ବୋଲି ଆଣିଛୁ। ଦେଖିବା କେମିତି ଓଜନ କରୁଛି ଟିକେ ଦେଖିବେ। ଆଚ୍ଛା, ଏବେ ଆଚ୍ଛା ଏଇ ଲୁହା ଜିନିଷ କ'ଣ ଆଣିଛନ୍ତି? ହଁ, ଏଇଟା ଆମେ ଓଜନ କରିବା ଆଜ୍ଞା, ଏଇଟା 1 କିଲୋ ବଡ଼କର ଆଣିଛୁ। ଏଇଟା 1 କିଲୋ ଅଛି ତ? ହଁ, ଏଇଟା 1 କିଲୋ ଅଛି। ଆଚ୍ଛା ଆଚ୍ଛା, ଏଇଟା ଓଜନ କରନ୍ତି ଆଜ୍ଞା? ହଁ, ଏଇଟା 1 କିଲୋ ଛାପଟା ଆଣିଛୁ ତ ଏଇଥିରେ ଓଜନ କରିବୁ। 3 କିଲୋ ହେଲେ କେତେଥର ମାପିବେ ଏଇଟା? ଏଇଟା 3 ଥର। ଆଉ 3 ଥର ମାପିବେ? ହଁ ହଉ ଠିକ୍ ଅଛି, କେମିତି ମାପ ଟିକେ ଦେଖେଇବେ। ଏଇ ଦେଖ, କେମିତି ଜାଣିବେ ଯେ 1 କିଲୋ ହେଲା ବୋଲି ଆପଣ କେମିତି ଜାଣିବେ? ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଆମର 1 କିଲୋଟା ଅଛି ଦଣ୍ଡିରେ, ତ ଏଇ ଯେଉଁ କଣ୍ଟାଟା କହିବ ପ୍ରକୃତରେ ହେଇଛି କି ନାହିଁ, ଦଣ୍ଡାରୁ ଟିକେ ରକମ କମ୍ ବେଶୀ ଏଟାକୁ ଆମେ ବରାବର କରିବୁ ଆଉ। ଆଚ୍ଛା, ଠିକ୍ ଅଛି, ମାନେ ଦୁଇ ସାଇଡ୍ ଦେଖ ଏକା ଏକା ହେବା? ହଁ, ହେଲେ ହେଲା। ଠିକ୍ ଅଛି, ଏମିତି କଣ୍ଟାଟା ସିଧା ହେଇକି ରହିବ ଆଜ୍ଞା? ହଁ, ଦେଖନ୍ତୁ ଏଇ ଯେଉଁ କଣ୍ଟାଟା ଅଛି ସେ କଣ୍ଟାଟା ତାର ସାଙ୍ଗରେ ରହିବ, ମାନେ ସିଧା ହେଇକି ରହିବ ମାନେ ଜାଣିବ ଯେ ଠିକ୍ ହେଲା। ହଁ, 1 କିଲୋ ହେଲା ବୋଲି ଜାଣିବୁ ଆଉ। ଆଚ୍ଛା ଠିକ୍ ଅଛି, ହଉ ମାପନ୍ତୁ ତାହେଲେ। ଠିକ୍ ଅଛି, ଏଇଟା ମିଶିକରି ତାହେଲେ 2 କିଲୋ ହେଲା? 2 କିଲୋ। ଆଉ କିଲେ ଦରକାର? ଆଉ କିଲେ ଦରକାର। ଠିକ୍ ଅଛି, ଏବେ ତାହେଲେ 3 କିଲୋ ହେଇଗଲା? ହଁ, ଏଇଟା 2 କିଲୋ ସରିଛି, ଏଇଟା ମିଶି 3 କିଲୋ ହେଲା ଆଉ। ଠିକ୍ ଅଛି, ଏବେ କେମିତି ଦେବେ ସେ ବ୍ୟାଗ୍ରେ ଭର୍ତ୍ତି କରିଦେବେ? ହଁ, ଏଇ ବ୍ୟାଗ୍ରେ ଆମେ ଭର୍ତ୍ତି କରିଦେଉଛୁ ଏଇ ଯେ। ହଉ ଠିକ୍ ଅଛି, ଓଜନ ତ କରାହେଇଛି ଏଇଗୁଡ଼ା, ଏଇଠୁ ଅଳ୍ପ ଅଳ୍ପ ବ୍ୟାଗ୍ରେ, ଏଠି ଏଇଟା ତ 3 କିଲୋ ଆମର ଅଛି, ତେଣୁ ଏଇଗୁଡ଼ା ଅଳ୍ପ ଅଳ୍ପ ନେଇକିରି ଯିବା ଆଉ, ଏତେ ଗୁଡ଼ା ତ ବ୍ୟାଗ୍ରେ ଆଉ ନେଇ ହେବନି, ଏହା କରିକି ଅଳ୍ପ ଅଳ୍ପ କରି ନେଇଯିବା। ଆପଣ ଯେତେବେଳେ ଲଗେଇଲେ ଏ ଗଛଟାକୁ ଆଜ୍ଞା, କ'ଣ କ'ଣ ଦେଇକରି ଲଗେଇଥିଲେ? ହଁ, ଏଇଥିରେ ଆମେ ପ୍ରଥମେ ତ ଗୋବର ଦେଲୁ, ଗୋବର ଦେଇକିରି ଆମେ DAP ଆଉ ପଟାସ ୟୁରିଆ ମିଶେଇକିରି ଲଗେଇଥିଲୁ। ଆଚ୍ଛା ଆଚ୍ଛା, ହଁ, ଏବେ ଏଇ ଗଛର କେତେ ଦିନ ହେଇଗଲାଣି ଏଇଟା? ତାହେଲେ ଆପଣ DAP ପଟାସ ଆଉ ୟୁରିଆ ଦେଇକି ଲଗେଇଛନ୍ତି ଆଜ୍ଞା? ହଁ, ଏଇ ଗଛକୁ କେତେ ଦିନ ହେଇଗଲାଣି? ଏଇଟା ଆଜିକୁ 15-20 ଦିନ, ମାନେ 15-20 ଦିନ ହେଇଯାଇଛି। ହଁ ଆଜ୍ଞା, 15-20 ଦିନ ତ ପୁଇଛି ଆଉ। ଆଚ୍ଛା ଠିକ୍, ଏଇ ଗଛ ତାହେଲେ 15-20 ଦିନ ହେଇଯାଇଛି ନା? ଆଜ୍ଞା ହଁ, ଏଇଟା 15-20 ଦିନ ତ ଆଜି ପୁରିଛି ଆଉ। ଆଚ୍ଛା ଆଚ୍ଛା, ଏବେ ତାହେଲେ କ'ଣ କରିବେ ଯେଉଁ ଗଛ ତ ହେଇଛି ସାର? ଆଚ୍ଛା, ତାହେଲେ କେମିତି ଟିକେ ସାର ଦେବେ ଟିକେ ଦେଖେଇବେ ଆଜ୍ଞା? ସାରଟା ତ ଦେଖନ୍ତୁ, ଏଠି ଆମର 3ଟା ଗଛ ଅଛି, ଗୋଟେ ମନ୍ଦାରେ ଆମେ 3 ଗ୍ରାମ ଆକାରରେ ସାରଟା ଦେଉଛୁ, କାହିଁକିନା 3ଟା ଗଛ ଅଛି ତ ଗୋଟେ ଗଛ ପାଇଁ ଆମର 1 ଗ୍ରାମ ସାର ପଡ଼ୁଛି ଆଜ୍ଞା। ଏ ଦେଖନ୍ତୁ, ଆମେ ଏଇ ଯେଉଁ ସାରଟା ଆମେ ପକାଉଛେ ଆଜ୍ଞା, ଆମର ଗୋଟେ ଅନୁମାନ ଅଛି 10 ଗ୍ରାମଟା କେତେ ଆଉ 1 ଗ୍ରାମ କେତେ 2 ଗ୍ରାମ କେତେ, ଏଇଟା ଆମ ଚାଷ କରିକି ଆମେ ଜାଣିଛେ ଆଜ୍ଞା। ତାହେଲେ ଗୋଟେ ଗଛରେ କେତେ ଦେଉଛି ତାହେଲେ?
ଗୋଟେ ଗଛ ପାଇଁ 1 ଗ୍ରାମ, 3ଟା ଗଛ ପାଇଁ 3 ଗ୍ରାମ ସାର ପଡ଼ୁଛି। ମାନେ ଏମିତି ସାର ଦେଇକରି ନୂଆ ଜିନିଷରେ ଖୋଡ଼ା ଖୋସା ଟିକେ କରିଦେଉ, ତାହେଲେ ଏଇ ଯୋଉ ସାର ଗୁଡ଼ା ଦେଉଛେ ଏ ସାର ତାର ଭିତରକୁ ଯିବ, ଚେର ତାର ଆରାମସେ ନେଇନେବ। ଯଦି 3 ଗ୍ରାମ ଯଦି ଅଧିକା, ଆଚ୍ଛା ଆପଣ ଯୋଉ ଏଠି 3 ଗ୍ରାମ ଦେଲେ, ଆଜ୍ଞା ଯଦି ଅଧିକା ଦେଲେ ଯଦି କ'ଣ ଅଧିକା ଯଦି ସାର ଦିଆ ହେବ? ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଛୋଟିଆ ଗଛ ବି ଅଛି ଏଥିରେ ଯଦି 3 ଗ୍ରାମ ଅଧିକା ସାର ପଡ଼େ, ତାହେଲେ ଏଇ ଯୋଉ ପତ୍ର ଗୁଡ଼ା ଅଛି ପତ୍ର ଗୁଡ଼ା ଆଜ୍ଞା ପୋଡ଼ିଯିବ, ସମ୍ଭାବନା ଅଛି ପୋଡ଼ିଯିବ, ପୁରା କଳା ହେଇଯିବ ନାଇଁ? ହଁ ପୋଡ଼ିଯିବ, ତେଣୁ ଆମେ ଠିକ ଭାଗ ମାପରେ ସାରଟା ଦେଲେ ଗଛଟା ବି ଆରାମସେ ପଡ଼ିବ, ଆଉ କୌଣସି ସେ ପୋଡ଼ାପୋଡ଼ି କରିବ ନାହିଁ। ହଁ ହଉ ଠିକ୍ ଅଛି, ସାର ଦିଅନ୍ତୁ। ହଉ ଆପଣ ଯୋଉ ଏଇ ଜାଗାରେ 10 ଡେସିମିଲ ଜାଗାରେ ଲଗେଇଛନ୍ତି, ଆଜ୍ଞା କେତେ କେତେ ବନ୍ଧା ଲଗେଇଛନ୍ତି? ଆମର ଏଇ 10 ଡେସିମିଲ ଜାଗାରେ ଆମର 300 ଗଛ, ଯେଉଁଟାକି ବୁଦା ଗୁଡ଼ା ଲଗେଇଛୁ ଆଉ। ଆଚ୍ଛା ଆଚ୍ଛା, ହଁ 300 ଗଛକୁ ଯେତେବେଳେ ଆପଣ ସାର ଦେଇକି ଖୋଡ଼ା ଖୋସା କରିବେ, ହଁ ଟାଇମ୍ କେତେ ନେଉଛି? ଟାଇମ୍ଟା ଆଜ୍ଞା ଆମକୁ 300 ଗଛରେ ଅଧା ଘଣ୍ଟା ଭିତରେ ସରିଯାଉଛି, ସାଙ୍ଗେ ସାଙ୍ଗେ ସରିଯାଉଛି। ହଁ ସରିଯାଉଛି। ଆଚ୍ଛା ଠିକ୍ ଅଛି, ଆପଣ ଯେଉଁ ଏଠି ଲଗେଇଛନ୍ତି, ଆଜ୍ଞା ଧର ଯେଉଁ ରୁଆଠୁ ଏବେ ଯେଉଁ ଖୋଡ଼ା ଖୋସା ଯାଏଁ କେତେ ଖର୍ଚ୍ଚ ହେଇଛି? ଆଜ୍ଞା ରୁଆଟା ତ ରହିବା ଭିତରେ ମୋର ଏଥିରେ 10 ଡେସିମିଲ ଜାଗାରେ, ଆଜ୍ଞା ମୁଁ ମୋର ଲେବର ଖର୍ଚ୍ଚ ସହ 250 ଟଙ୍କା ଭିତରେ ଖର୍ଚ୍ଚ କରିଛି। 250 ଟଙ୍କା ଭିତରେ? ଆଜ୍ଞା ମାନେ ଆଜି ପର୍ଯ୍ୟନ୍ତ? ଆଜି ପର୍ଯ୍ୟନ୍ତ ସାର ଆଉ ପରିଶ୍ରମ 250 ଟଙ୍କା ଭିତରେ ଖର୍ଚ୍ଚ କରିଛି। ଆପଣ ଯେ ଏଇ 10 ଡେସିମିଲ ଜାଗାରେ ଲଗେଇଛନ୍ତି, ଆଜ୍ଞା କେଉଁ କିସମର ବିହନ ଲଗେଇଛନ୍ତି ଆପଣ? ଆଜ୍ଞା ଏଠି ଆମେ ଦେଶୀ କିସମର ଲଗେଇଛୁ, ଆଉ ଏଇଟା ହାଇବ୍ରିଡ଼ ନୁହଁ, ଦେଶୀ ସିଷ୍ଟମ ଲଗଉଛନ୍ତି। ହଁ ଦେଶୀ। କେତେ ଗ୍ରାମ ଲଗେଇଛନ୍ତି କେତେ ପ୍ୟାକେଟ? ଏଥିରେ ଆମର 100 ଗ୍ରାମ ଅଛି। 100 ଗ୍ରାମ? ହଁ 100 ଗ୍ରାମ ମଞ୍ଜିକୁ ଲଗେଇଛୁ। ହଁ କେତେ ଟଙ୍କା ଦେଇକିରି ଆଣିଥିଲେ ସେଟା? ଆମେ 70 ଟଙ୍କା ଦେଇକିରି ଆପଣଙ୍କୁ ରୁମା ଚାଷ କେମିତି ଭଲ ଲାଗୁଛି? ଆଜ୍ଞା ଦେଖନ୍ତୁ, ରୁମା ଚାଷ ଆମେ ଏଥିପାଇଁ କରୁଛେ, ଏଥିରେ ପାଣି ବି ଆମର ମନ୍ଦାକୁ ମନ୍ଦା ପଡ଼ୁଛି, ଅଳ୍ପ ପାଣି ପଡ଼ିବ, ତାପରେ କ'ଣ ଏଗୁଡ଼ାକ ଇଏ ଯେଉଁ ରୁମା ଫଳ ହେଲା ପରେ ଇଏ ପଚିଯିବ ନାହିଁ କି ହଠାତ୍ କିନା ଶୁଖିଯିବ ନାହିଁ। ଆଉ ଯେତେବେଳେ ବଡ଼ ହେଇଯିବ କ'ଣ ତାକୁ କ'ଣ ସାହାଯ୍ୟ କରିବେ, ମାନେ କ'ଣ ଦେବେ ସେଠି? ଆପଣ ଯେ ଏଇ ରୁମା ଲଗେଇଛନ୍ତି, ଆଜ୍ଞା ବଡ଼ ହେଲେ ତ ନିହାତି ତାର ଇଏ ଇଏ ଡାଙ୍ଗ ଦେଖେଇବ, ସେଟା କ'ଣ ଦେବେ, ଡାଳ ଦେବେ ନା କ'ଣ କରିବେ? ଦେଖନ୍ତୁ ଆଜ୍ଞା, ଆମର ଏଇଟା ଯେଉଁ ବୁଦାବାଲା ଲଗେଇଛୁ ଏଇଟା ସେମିତି ରାଞ୍ଜ ଦେବା ପାଇଁ ପଡ଼ିବ ନାହିଁ କି ଆଉ କିଛି ଦରକାର ନାହିଁ, କେବଳ ଏଗୁଡ଼ାକ ତାର ବୁଦା ହେବ, ବୁଦା ଉପରେ ତାର ଷଣ୍ଢ ରକମ ହେବ, ସେଇଥିରେ ତାର ଫଳ ରହିବ, ଆଉ ସେଗୁଡ଼ା ସେ ଭୂଇଁ ଉପରେ ଆଉ ଗଡ଼ି ରହିବ ନାହିଁ, ସେଟା ପୁରା ଟେକି ହେଇକି ରହିବ। ଆପଣଙ୍କୁ କେମିତି ଲାଗୁଛି, ମାନେ କେତେ ବର୍ଷ ହେଲାଣି ଏଇ ଚାଷ କରୁଛୁ? ଏଗୁଡ଼ା ଆମେ 2 ବର୍ଷ ହେଲା ଚାଷ କରୁଛୁ। 2 ବର୍ଷ ହେଲା ଚାଷ? ଆଜ୍ଞା ଭଲ ଭାବରେ ଶିଖିଛନ୍ତି ନା ଖାଲି ଲୋକ ଦେଖାଣି ଶିଖୁଛନ୍ତି? ନାଇଁ ଆଜ୍ଞା, ଏଇଟା ଆମେ ଗଲା ବର୍ଷ ବି ଚାଷ କରିଥିଲୁ, ଆଉ ଏ ବର୍ଷ ବି ଚାଷ କରୁଛୁ, ତେଣୁ ଗଲା ବର୍ଷ ତ ଏମିତି ଆମେ ପ୍ଲଟ୍ କରିନଥିଲୁ, ଏ ବର୍ଷ ଆମେ ପ୍ଲଟ୍ ଟାଇ କରିଛୁ, ଗଲା ବର୍ଷ ଅପେକ୍ଷା ଏ ବର୍ଷ ଆମେ ଭଲ ଭାବରେ କରିଛୁ। ଆଚ୍ଛା ଆଚ୍ଛା, ମାନେ ଏ ବର୍ଷ ମାନେ ଭଲ ହେବ? ହଁ ଭଲ ହେବ ରକମ ଆମେ ଅନୁମାନ ବି କଲେଣି, ଆଉ ଯେଉଁ ଗଛ ଗୁଡ଼ା ବି 20 ଦିନ ଭିତରେ ଏତିକି ବଡ଼ ବଡ଼ ହେଇପାରିଛି, ମାନେ ଆରାମସେ ହେବ। ତାହେଲେ ଆପଣଙ୍କୁ ଏଇ ଚାଷ କଲାଠୁ ମାନେ କ'ଣ ବୁଦ୍ଧି ଆସିଛି, ମାନେ କ'ଣ ସୁବିଧା ଆସିଛି? ଆଜ୍ଞା ସୁବିଧା କହିଲେ ଦେଖୁନ୍, ବର୍ଷିକା ଆମେ ଯେଉଁ ଏଇ ଯେଉଁ ପ୍ଲଟ୍ରେ ଆମେ ଯେତିକି ପାଣି ଖର୍ଚ୍ଚ କରିବା କଥା ଆଉ ଯେଉଁ ଲଗେଇବା କଥା ଆମେ ଲଗାଉଥିଲେ, ବହୁତ ପାଣି ବି ଖର୍ଚ୍ଚ ହେଉଥିଲା, ଆଉ ବାଇଗଣ ଚାଷ କରୁଥିଲୁ, ବହୁତ ସମୟ ପରେ ଯାଇକିରି ବାଇଗଣ ବାହାରୁଥିଲା, ଆଉ ଇଏ ତ ନାହିଁ, ଆଉ ଏଥିରେ କମ୍ ପାଣି ଦିଆହେଉଛି, ମାନେ କମ୍ ଖର୍ଚ୍ଚ ହେଉଛି, ତେଣୁ ଆମକୁ ଏଇଟା ସୁବିଧା ଲାଗୁଛି। ଏବେ ତ ସାର ଦେଲେ, କେତେ ଦିନ ପରେ ଆଉ ଆଉ ଥରେ ଆପଣ କ'ଣ ଦେବେ? ତାହେଲେ ଆପଣ ଯେଉଁ ଏବେ କୋଡ଼ା ଖୋସା କରୁଛନ୍ତି, ଆଜ୍ଞା ମାନେ ପରେ କ'ଣ ଆହୁରି କ'ଣ କରିବେ? ଆଉ ଦେଖନ୍ତୁ, ଏଥିରେ ଆଉ କିଛି ଦେବା ଦରକାର ନାହିଁ, ଏଇଟା ଆମେ ତ ୟୁରିଆଟା ଶେଷ ଦଫା ଦେଇଦେଇଛୁ, ଏବେ ଖାଲି ପାଣି ନି ଦିଆଯିବ, ଆଉ ତାର ସାଙ୍ଗରେ ଦରକାର ପଡ଼ିଲେ ଯେଉଁଟା ରୋଗ ବାଗିଦ ହୁଏ ତାହେଲେ ସେଇ
ହାଣ୍ଡି ଖତ ଔଷଧ ତ ଆମେ ଦଉଛେ ଆଉ। ଆଚ୍ଛା ହାଣ୍ଡି ଖତ ବି ଦଉଛନ୍ତି? ହଁ ଆଜ୍ଞା ହାଣ୍ଡି ଖତ ଦଉଛେ। ଆପଣ ନିଜେ ତିଆରି ଛନ୍ତି ନା? ଆଜ୍ଞା ହଁ ନିଜେ ତିଆରି ଛୁ। ଆଚ୍ଛା ମାନେ ସବୁ ସବୁ ଜିନିଷ ସବୁ? ହଁ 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 ସେଗୁଡ଼ାକ ଆମେ ନିଜେ କରୁଛୁ, କାହିଁକି ନା ଏଇ ଗତ ବର୍ଷରୁ କରିକରି ଆସୁଛୁ, ତେଣୁ ଆମର ଏକ୍ସପେରିଏନ୍ସ ହେଇଛି ସେଗୁଡ଼ା। ଅର୍ଡ଼ର ହାଣ୍ଡି ଖତ ଦେଇଛନ୍ତି ବୋଲି କହୁଛନ୍ତି? ଆଜ୍ଞା କେତେଦିନ ପୂର୍ବରୁ ଦେଇଥିଲେ ଆପଣ? ଆଜ୍ଞା ବେଶୀ ନାଇଁ, ଏଇଟା 2ଟା ଦିନ ଆଗରୁ ଆମେ ଦେଇଥିଲେ। ଆଚ୍ଛା ଆଚ୍ଛା ହଁ ହଁ ତାପରେ ଆପଣ ଯୋଉ ଯେତେବେଳେ ପୁଣି ଚାଷ କରିବା ପୂର୍ବରୁ 2 ଦିନ ପୂର୍ବରୁ ଆପଣ ହାଣ୍ଡି ଖତ ବି ଦେଇଛନ୍ତି? ହାଣ୍ଡି ଖତ ଦେଇଛୁ। ଏଇ ଯୋଉ ନିୟମ କାନୁନ ହିସାବରେ ଯୋଉ ମାନେ ନିୟମ ବିଧି ସବୁ ଆପଣ ଠିକଠାକ ହିସାବରେ ପାଳନ କରୁଛନ୍ତି, ଠିକ ହିସାବରେ ଦେଉଛନ୍ତି, ଆଜ୍ଞା ମତେ ବହୁତ ଖୁସି ବି ଲାଗୁଛି। ଆଜ୍ଞା ମାନେ ଏଇସବୁ କଥା ଗୁଡା ମୁଁ ଆମ ଯୋଉ ପଟେ ଆମେ ଚାଷବାସ ପାଇଁ ଯାଉଛୁ, ଦେଖିବା ପାଇଁ ଯାଉଛୁ। ଆଜ୍ଞା ମାନେ କୋଉ ସିଷ୍ଟମ ଚାଷ କରୁଛନ୍ତି ସେମାନଙ୍କୁ ସେମାନେ ଦେଖେଇବା ମାନେ ଦେଖେଇବା ପାଇଁ ପଡ଼ିବ। ଆଜ୍ଞା ସେମାନେ ଯଦି ଯୋଉଠି ଶିଖିପାରିବେନି ସେମାନଙ୍କୁ ଶିଖେଇଦେବି ପଡ଼ିବ। ଆଜ୍ଞା ମୁଁ ଶିଖିକରି ଯାଉଛି। ଆଜ୍ଞା ଆଉ ମୁଁ କିଛି ବିଶେଷ କିଛି କହୁନି। ଆଜ୍ଞା ମୋତେ ବହୁତ ବହୁତ ଖୁସି ଲାଗିଲା, ଆପଣଙ୍କୁ ଧନ୍ୟବାଦ, ନମସ୍କାର। ନମସ୍କାର। ଆମେ ଯୋଉ ମେଡିସିନଟା ଦେଲୁ।